କରୁଛନ୍ତି ତ ଦଣ୍ଡ ନାଚ ଦେଖିଯିବା। ତ ଆମର ବନ୍ଧୁ ଅଛନ୍ତି ତ ଚାଲନ୍ତି। ତ ଗାଇଜ୍ ଫାଇନାଲି ଲୋକେସନ୍ ଉପରେ ପହଞ୍ଚିଗଲି ଦେଖିପାରୁଥିବେ।
ସବୁଠେ ତ କଞ୍ଚା ଆମ୍ବୁଟା କରିକି ପକେଇଲୁ ଆଉ ତାକୁ କେମିତି ପକା ହେଇନି ବୋଲି କହ କେତେଟା ବାଉଁଶ ହେଲେ ସବୁ ବାଉଁଶ ଆମେ ଲଗେଇ ଦେଇଛୁ କି ଆମେ ଗୋଟେ ଲଗେଇଛୁ ହଉ ହଉ ଯେତେ हाथ फोटो है गोटा पूरा 3टा नहीं दो गोटे 3 नहीं 3टा पूरा झाड़ ना ये शेष कर